ପେଟ୍ରୋଲ ପମ୍ପ ପରିସରରେ ହୁତୁ ହୁତୁ ହୋଇ ଜଳିଲା କାର୍। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ପେଟ୍ରୋଲ ପମ୍ପ। ରାଉରକେଲାରୁ ବଣି ଯାଉଥିବା ସମୟରେ 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପଠାରେ ଏକ ଇଣ୍ଡିଗୋ କାର୍ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଆଜି ଫେଟକଲ ପେଟ୍ରୋଲ ପମ୍ପଠାରେ ଏକ ଇଣ୍ଡିଗୋ କାର୍ ତେଲ ପକାଇବାକୁ ଆସିଥିବା ସମୟରେ ଅଧା ତେଲ ପକାଇଥିବା ବେଳେ କୌଣସି କାରଣରୁ ସର୍ଟ ସାର୍କିଟ୍ ହୋଇ ଗାଡ଼ିରୁ ଧୂଆଁ ବାହାରିଥିଲା। ତେବେ ଗାଡ଼ିଟିରୁ ଧୂଆଁ ବାହାରୁଥିବା ଦୃଶ୍ୟ ଦେଖି ପେଟ୍ରୋଲ ପମ୍ପ କର୍ମଚାରୀ ଅଧା ତେଲ ଦେଇ ଗାଡ଼ିଟିକୁ ଠେଲି ଠେଲି ଦୂରକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟିରେ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଯାଇଥିଲା। ତେବେ ଉଚିତ ବୁଦ୍ଧି ଖଟାଇ ପେଟ୍ରୋଲ କର୍ମଚାରୀ ଗାଡ଼ିଟିକୁ ଠେଲି ଟିକେ ଦୂର ସ୍ଥାନକୁ ନେଇଥିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ପେଟ୍ରୋଲ ପମ୍ପଟି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀ ଓ ଗାଡ଼ି ମାଲିକମାନେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପ୍ରାୟ ଅଧଘଣ୍ଟା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ପ୍ରାୟ ଅଧଘଣ୍ଟା କାଳ କସରତ କରି ଗାଡ଼ିଟିର ନିଆଁକୁ ଲିଭାଇବାରେ ସକ୍ଷମ ହୋଇଥିଲେ। ତେବେ ନିଆଁ ଲାଗିବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ପେଟ୍ରୋଲ ପମ୍ପଟି। ରାଉରକେଲାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଖବର ଆମ ଅଞ୍ଚଳର।